ଭାଇନା ହଁ କଣ ହେଇଛି? ଛତାଟା ଖରାପ ହେଇଯାଇଛି, କିଏ ଗୋଟେ ରିପେୟାର ବାଲା ଆସୁନି। ଛତାଟା ଭାରି ଏମିତି ଅସୁବିଧା କରୁଛି ବର୍ଷା ଦିନରେ। ବିଲକୁ ଗୋଟେ କାମ କର, ଶୁଣ, କେହି ଆଜିକାଲି ଆସୁନାହାନ୍ତି, ତା ଛାଡ, ଯାହା ହେଲାଣି ହେଲାଣି। ତୁ ଆମ ଗାଁକୁ ପଳେଇବୁ, ଆମ ଗାଁ ଗାଲୁଆକୁ କହିବୁ, ସିଏ ବଡ ଛୁଞ୍ଚିରେ ପୁରା ସିଲେଇ କରିଦବ, ପୁରା ମଜବୁତ କରିଦବ, ବୁଝିଲ? ଆଉ କିଛି ଅସୁବିଧା ହବନି। ହଁ ଯା, ଏଇ ତ ଭାଇ, ଏଇଠି ତ ବସ। ହଁ ହଁ ବସିଛୁ। କଣ ଆଜି ଗୋଟେ ଘଟଣା ହେଇଯାଇଛି, କଣ କହିବି କହିଲ ଭାଇ? ଆଜି ଗୋଟେ ଝିଅଟେ ମତେ ମୋର ହାର୍ଟଟା ମାଗିଲା ଭାଇ। କଣ କହିଲୁ? ହାର୍ଟଟା ମାଗିଲା ଆଜି ଭାଇ। ଗୋଟେ ଝିଅଟେ ତତେ ହାର୍ଟ ମାଗିଲା? ଭାଇ ଭାଇ ଭାଇ। ଆରେ ହେଇ, ହଁ ସେ ଝିଅଟା ଯଦି ଆଜି ହାର୍ଟଟା ମାଗିଲା, କାଲି ତତେ କଲିଜାଟା ମାଗିବ, ତାପରେ ତ କିଡନୀଟା ମାଗିବ, ତାପରେ ତ ପୁଟିଟାକୁ ମାଗିବ, ତାପରେ ତ ଜୀବନଟା ହିଁ ମାଗିବ। ତେଣୁକରି ତୁ ଗୋଟେ କାମ କର, ବେଳ ଥାଉଁ ଥାଉଁ ତୁ ସୁଧୁରି ଯା। ହଁ ହଁ ଭାଇ ଭାଇ ଭାଇ।